ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା, ପ୍ରଥମ ଅଧ୍ୟାୟ, ନବମ ଶ୍ଲୋକ। ଶ୍ରୀ ସଞ୍ଜୟ ଉବାଚ, ଅନ୍ୟ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହରାଣେ ସର୍ବେ ଯୁଦ୍ଧ ବିଶାରଦ। ଏଠାରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ସୈନ୍ୟମାନଙ୍କର ଶକ୍ତି ବିଷୟରେ ପୁଣି ଥରେ ଅବଗତ କରାଇ କହୁଛନ୍ତି ଯେ ଭୀଷ୍ମ, କର୍ଣ୍ଣ ଏବଂ ବିକର୍ଣ୍ଣ ଭଳି ଅନେକ ଯୋଦ୍ଧା କୌରବମାନଙ୍କ ସପକ୍ଷରେ ଅଛନ୍ତି, ଯେଉଁମାନେ କି ଦୁର୍ଯ୍ୟୋଧନଙ୍କ ପାଇଁ ସେମାନଙ୍କର ପ୍ରାଣ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଅଛନ୍ତି ଏବଂ ଯୁଦ୍ଧରେ ନିପୁଣ ମଧ୍ୟ ଅଛନ୍ତି। ଏହାର ଅର୍ଥକୁ ଯଦି ଆମେ ବିସ୍ତାର କରି ଦେଖିବା, ଦୁର୍ଯ୍ୟୋଧନ ଏହିସବୁ ଯୋଦ୍ଧାମାନଙ୍କୁ ନେଇ ଯୁଦ୍ଧରେ ବିଜୟ ଲାଭ କରିବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ଏହା ପୂର୍ବରୁ ସ୍ଥିର ହୋଇସାରିଥିଲା ଯେ ଯେଉଁମାନେ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଅଛନ୍ତି ବା ଅନ୍ୟାୟର ସପକ୍ଷରେ ଅଛନ୍ତି, ସମସ୍ତେ ପ୍ରାଣ ହରାଇବେ ଏବଂ ଶ୍ରୀକୃଷ୍ଣ ଯେଉଁମାନଙ୍କ ସପକ୍ଷରେ ଅଛନ୍ତି, ଅର୍ଥାତ୍ ପାଣ୍ଡବମାନଙ୍କ ସପକ୍ଷରେ, ସେମାନଙ୍କର ବିଜୟ ସୁନିଶ୍ଚିତ ଏବଂ ନ୍ୟାୟର ସ୍ଥାପନା ସୁନିଶ୍ଚିତ।